ଆଳୁଚ ବାଇଗଣଚ ସାଙ୍ଗକୁ ମୋର ହ୍ୟାଣ୍ଡସମ୍। ଆଉ ଗୋଟେ କ'ଣ ଥିଲା ନା, ପାହାଡ଼ ଉପରେ ଘର କରିଥିଲି ପବନ ଉଡ଼େଇ ନେଲା, ସୁନା ଫୁଲ ପରି ସାଙ୍ଗ ପାଇଥିଲି ଝୁରି ଝୁରି ଦିନ ଗଲେ। ହଁ ଦର୍ଶକ ବନ୍ଧୁ, ମୁଁ କହୁଛି ସେତେବେଳର କଥା, ଯେତେବେଳେ ଆପଣମାନେ ଛୋଟ ଥିଲେ ଆଉ ମୁଁ ବି ଛୋଟ ଥିଲି। ସେତେବେଳେ ଆମର ଗୋଟେ କ'ଣ ସିଷ୍ଟମ୍ ଥାଏ ନା, ଗ୍ରିଟିଂ ସିଷ୍ଟମ୍ ଆଉ ଲଫାପା ସିଷ୍ଟମ୍। ସେଇଟାରେ କ'ଣ ହେଇଥାଏ ନା, ଆମେ କ'ଣ କରନ୍ତି, ଆମେ ବିଲକୁ ଯାଆନ୍ତି କିଛି ସାଙ୍ଗମାନଙ୍କ ସହିତ ଧାନ ଗୋଟେଇବାକୁ। ସେଠି ଧାନକୁ ଠୁଳ କରିକି ଆମେ ବିକ୍ରି କରି କ'ଣ କରନ୍ତି ନା, କିଛି ସେହି ସମୟରେ ଗ୍ରିଟିଂସ୍ କିଣନ୍ତି। ଗ୍ରିଟିଂସ୍ଟା କ'ଣ କରନ୍ତି ନା, ତା ଭିତରେ ଏଇଭଳିଆ ସୁନ୍ଦର ସୁନ୍ଦର ସେ ଛୋଟ ଛୋଟ ସାଇରୀ ଲେଖନ୍ତି। ସାଇରୀ ଲେଖିକି ଆମେ କ'ଣ କରନ୍ତି ନା, ସେଇ ଯେଉଁ ଗ୍ରିଟିଂସ୍ଟିକୁ ଆମ ସାଙ୍ଗମାନଙ୍କୁ ଦିଅନ୍ତି। ନାଇଁ କ'ଣ କହୁଛନ୍ତି, ମାନେ କେମିତି ଦିଅନ୍ତି ନା, ଆମେ ଆଉ ଜଣେ ସାଙ୍ଗଙ୍କ ଥ୍ରୋରେ ଡାଇରେକ୍ଟଲି ଦିଅନ୍ତି ନାହିଁ। କାହିଁକି ଦିଅନ୍ତିନି ନା, ଆମର କୁହାଯାଇଛି ଯେ ମାନେ ସେତେବେଳେ ଗୋଟେ ମାନେ କ'ଣ ଯେଉଁ ଗୋଟେ ଅନ୍ଧବିଶ୍ୱାସ ରହିଛି କି ଡାଇରେକ୍ଟ ସାଙ୍ଗକୁ ଦେଲେ ଆମ ବନ୍ଧୁତାର ପାଟ ସୃଷ୍ଟି ହୁଏ, କିନ୍ତୁ ଆମେ ଅନ୍ୟ ଜଣଙ୍କ ଥ୍ରୁରେ ଦିଅନ୍ତି। କିନ୍ତୁ ବର୍ତ୍ତମାନ ସମୟରେ କ'ଣ ହେଉଛି ନା, ଲକ୍ଷ୍ୟ କରନ୍ତୁ ବନ୍ଧୁମାନେ, ବର୍ତ୍ତମାନ ଠିକ୍ ରାତି 12 ହେଇଯିବ, ହେଇଗଲା ପରେ ଆମର ଆରମ୍ଭ ହେଇଯିବ ଯେତିକି ସୋସିଆଲ ମିଡ଼ିଆ, ହ୍ୱାଟ୍ସଅପ୍, ଟ୍ୱିଟର, ଇନଷ୍ଟାଗ୍ରାମ, ଫେସବୁକ୍ ଭଳି ଅନେକ ସୋସିଆଲ ମିଡ଼ିଆରେ କ'ଣ ଚାଲିବ ନା, ହାପି ନ୍ୟୁୟର, ନ୍ୟୁୟର ୱିସେସ୍, ମାନେ ଆମେ ଲାଇଭ୍ ଟିକେ ଚାଲିଯିବା। ଏଇଟା ମାନେ କ'ଣ ଚାଲେ ନା, ମାନେ ଯେମିତି ଆମର ଗୋଟେ ଡ୍ୟୁଟି, ମାନେ ଠିକ୍ ମାନେ ନ୍ୟୁୟର ଆରମ୍ଭ ହେବ 12 ପୂର୍ବରୁ ଆମର ଏଇ ଡ୍ୟୁଟିଟା ଚାଲିବ। କିନ୍ତୁ ଏଥିରେ ବନ୍ଧୁମାନେ ଯେଉଁମାନେ ଏଇ ଭିଡ଼ିଓଟିକୁ ଦେଖୁଥିବେ, ଲକ୍ଷ୍ୟ କରୁଥିବେ, ଏଥିରେ କ'ଣ ଆତ୍ମୀୟତା ଥାଏ କିଛି ନଥାଏ। କେବଳ ଗୋଟେ ମାନେ କ'ଣ କହନି, ଗୋଟେ ଡ୍ୟୁଟିଟାକୁ, ଚାକିରିଟାକୁ ଯେମିତି ଆମେ ଗୋଟେ ମାନେ କ'ଣ କହନି, ସେଟା ଯେଉଁ ହାଜିରା ପକାଇ ଦେଇଯାଏ, ସେ ଜିନିଷରେ କିଛି ଆମର ଭଲ ପାଇବା ନଥାଏ। ଭଲ ପାଇବା ଥାଏ କହୁଥିଲି ନା, ପୂର୍ବରେ ଘଟିଯାଇଥିବା ଗ୍ରିଟିଂ ସିଷ୍ଟମ୍ରେ। ଆପଣମାନେ କୁହନ୍ତୁ, ମୁଁ କହିବା କିଛି ଦରକାର ନାହିଁ, ଆପଣମାନେ ବି କୁହନ୍ତୁ କେଉଁଟା ଭଲ ଲାଗୁଥିଲା ଆଉ କେଉଁଟା ଭଲ ଲାଗୁନାହିଁ। ଗଲା, ସେସବୁ କଥା ଛାଡ଼, ଆମର ଗ୍ରିଟିଂ ସିଷ୍ଟମ୍ ପଳାଇଲା, ଆମର ଯେଉଁ ୱିସେ ସିଷ୍ଟମ୍ଟା ପଳାଇଲା, ଆଉ ୟାପରେ କ'ଣ ହେଉଛି ଆମର ଫିଷ୍ଟି ସିଷ୍ଟମ୍। ଫିଷ୍ଟି ସିଷ୍ଟମ୍ରେ ଲକ୍ଷ୍ୟ କରନ୍ତୁ, ଯେଉଁ ଆଉ ଥରେ କହିଦେଉଛି ବନ୍ଧୁମାନେ, ଲକ୍ଷ୍ୟ କରନ୍ତୁ, ଫିଷ୍ଟି ସିଷ୍ଟମ୍ରେ ଆମେ ଛୋଟବେଳେ ଲକ୍ଷ୍ୟ କରିଥିବା, ଆମେ ଯେଉଁଠି ଟିଉସନ୍ ହୁଅନ୍ତି ସେହି ସମୟରେ କ'ଣ ହୁଏ ନା, ଆମ ଟିଉସନ୍ ସାର୍ ହଉ ଦିଦି ହଉ କ'ଣ କରନ୍ତି ନା, ଆମର ଗୋଟେ ମାନେ ମାଇଣ୍ଡ ଥାଏ ଯେ ଆମେ 5 କିଲେ ଚାଉଳ ଦେବା ନଚେତ 10 କିଲେ ଚାଉଳ ଦେବା। ଏଇଟାରେ କ'ଣ ହୁଏ ନା, ଆମର ଗୋଟେ ବଢ଼ିଆ ଫିଷ୍ଟ ହୁଏ, କ'ଣ ହୁଏ ନା, ଖଣ୍ଡା ମାଛ ଝୋଳ ହବ, ୱା କେତେ ଖୁସିକି ନାଦେ ନାଦେ ଖାଇବେ, ମାନେ ଟିଉସନ୍ ଦିଦିଙ୍କ ଘରୁ, ମାନେ ସେଦିନ କ୍ଲାସ୍ ଫ୍ଲାସ୍ ହବ ନା, ସେଦିନ ଦିଦିଙ୍କ ଘରୁ ଖାଇ ପିଇକି ଆରାମସେ ଆସିବା। ଏଇଟା ଥିଲା ଆମର ସେତେବେଳେ ଫିଷ୍ଟ। କିନ୍ତୁ ବର୍ତ୍ତମାନ ଲକ୍ଷ୍ୟ କରିଥିବେ ବନ୍ଧୁମାନେ, ଆଉ ଯେଉଁ ଅଭିଭାବକମାନେ ଏଇ ଭିଡ଼ିଓଟି ଦେଖୁଥିବେ, ଲକ୍ଷ୍ୟ କରୁଥିବେ, ଆମର ବର୍ତ୍ତମାନ କ'ଣ ହେଉଛି ନା, ଯଦି ସ୍କୁଲ ଛୁଆଟାକୁ, ସାଧାରଣ ଛୁଆଟାକୁ ପଚାରିବା କି ଆଜି ଆମେ ଗୋଟେ ଫିଷ୍ଟ କରିବା, ପିଲାମାନଙ୍କ ଭିତରେ କଥା ହେଇଯାଇଥିବ, ନାଲି ପାଣିର ବନ୍ଦୋବସ୍ତ ହେଉଛି କି ନାହିଁ। କିନ୍ତୁ ଲକ୍ଷ୍ୟ କରନ୍ତୁ ଅଭିଭାବକମାନଙ୍କୁ, ମୋର ରିକ୍ୱେଷ୍ଟ ପିଲାମାନଙ୍କୁ ଏଇଥିରେ ସଚେତନ କରାନ୍ତୁ, କାହିଁକିନା ଏବେ ଯଦି ଆପଣମାନେ ସଚେତନ ନ କରାଇବେ, ଆପଣମାନେ ଭବିଷ୍ୟତରେ ବହୁତ ହଇରାଣ ହେବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ବନ୍ଧୁମାନେ ଭିଡ଼ିଓଟିକୁ ଲାଇକ୍ କରିବେ, ଶେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ମୁଁ କିଛି ଭୁଲ କହିଥିବି, ନିଶ୍ଚିତ ମୋତେ କ୍ଷମା କରିଦେବେ। ରହିଲି, ଜୟ ଜଗନ୍ନାଥ।